ଅଭିନେତାର କୌଣସି ଶେଷ ସମୟ ନଥାଏ। ଅଭିନେତା ମରିବା ପର୍ଯ୍ୟନ୍ତ ଅଭିନେତା ଥାଏ। ମୁଁ ମୋ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ଏଇ ମୋର ପରିଚୟଟିକୁ ବଜାୟ ରଖିବି। କି ସୁନ୍ଦର ଭାବରେ ଆପଣମାନେ ମୋର 44 ବର୍ଷର ଚଳଚ୍ଚିତ୍ର ଜୀବନଟାକୁ ଦେଖାଇଲେ। ଯେଉଁ ଜାଗାରେ ମୁଁ କମ୍ ଅଛି ସେ ଶୂନ୍ୟସ୍ଥାନକୁ ମିହିର ଭାଇ ପୂରା କରିଛନ୍ତି। ଯେଉଁ ଜାଗାରେ ମିହିର ଭାଇ କହିଲେ ଯେ ଦୁର୍ବଳ କହିକି ସେ ଜାଗାକୁ ମୁଁ ପୂରା କରିଛି। ଲାଇଫ୍ ଟାଇମ୍ ଆଚିଭମେଣ୍ଟର ଆୱାର୍ଡ ମିହିର ଭାଇଙ୍କୁ ମୁଁ କହୁନି ଯେ ଏଇଟା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ମିଳିଗଲା ତ ସେଇଠି ଆମର ଯାତ୍ରା ସରିଗଲା। ପ୍ଲିଜ୍ ଆଗେ ଆପଣମାନେ ବସି ପଡ଼ନ୍ତୁ, ନହେଲେ ମୋତେ ବହୁତ ଭାରି ଭାରି ଲାଗୁଛି। ପ୍ଲିଜ୍ ବସନ୍ତୁ। ଥ୍ୟାଙ୍କ ୟୁ। ବହୁତ ସୁନ୍ଦର ମୁହୂର୍ତ୍ତ, ବହୁତ ହଜି ଯାଇଥିବା ଜିନିଷକୁ ମୁଁ ଆଜି ପୁଣି ଭେଟିଲି। ଦୁଇଟି ଜିନିଷ ଆବଶ୍ୟକ ଗୋଟେ ଓଡ଼ିଆ ଫିଲ୍ମ ପାଇଁ, ବିଜୟ ମହାନ୍ତି ଏବଂ ସେନ୍ସର ସାର୍ଟିଫିକେଟ। ୟା ଭିତରୁ ଗୋଟେ ନଥିଲେ ଫିଲ୍ମ ହବନି। ଆପଣଙ୍କର ନିଜସ୍ୱ ଗୋଟେ ଷ୍ଟାଇଲ୍ ଆଉ ଡାଇଲଗ୍ ଡେଲିଭରି ଅଛି, ଦ୍ୟାଟ୍ ଇଜ୍ ଓନ୍ଲି ବିଜୟ ମହାନ୍ତି କହିପାରିବେ, ଆଉ କେହି କହିପାରିବେନି। ତତେ ଲୋକେ ଜଗତର ନାଥ ବୋଲି କହୁଛନ୍ତି ନା, ସେଇଥିପାଇଁ ତୋର ଭାରି ଫୁଟାଣି ପତିତ ପାବର ବାନ ଉଡ଼ଉଛୁ, କରୁଣା ସାଙ୍ଗରେ ନାଁ ବୋହିଛୁ, ଭାରି କରୁଣା ଦେଖଉଛୁ। କଣ କରିଥିଲା ସେ ମିନୁଟା ତୋର ମିହିର ତୋତେକୁ ଏକା କରିଦେଲୁ। ୟୁ ଆର୍ ଦ ନେକ୍ସଟ ଫେସ୍ ଅଫ୍ ଇମୋସନ୍ସ। ଆଉ ଜଗନ୍ନାଥଙ୍କର ବହୁତ ଆଶୀର୍ବାଦ, ସେଇଥିପାଇଁ ବହୁତ ଫିଲ୍ମରେ ଆପଣଙ୍କ ନାଁ ଜଗା ହେଇଛି, ଆପଣଙ୍କ ଫିଲ୍ମ ନାଁ ଜଗା ହାତରେ ପଗା ହେଇଛି। ଚକା ଆଖି ସବୁ ଦେଖୁଛି ଜଗନ୍ନାଥ, ଯେମିତି ବଚ୍ଚନ ସାହେବ ଦିୱାରରେ କହିଥିଲେ ୟୁ ଆର୍ ଦି ଓନ୍ଲି ଆକ୍ଟର ଯେ ଜଗନ୍ନାଥଙ୍କୁ କହିପାରିବ, ତୁ ହିଁ ସବୁ ନାଟର ଗୋବର୍ଦ୍ଧନ ଆଣ ଲୋକ ତାଳି ବଜେଇବେ। ସେଇଥିପାଇଁ ଏହି ଯେଉଁ ଲାଇଫ୍ ଟାଇମ୍ ଅଫ୍ଟ ଆପଣଙ୍କୁ ଦିଆହଉଛି, ଆପଣ ହେଉଛନ୍ତି ଜଗା, ଏଇଟା ହେଉଛି ପଘା। ଅଭିନେତାର କୌଣସି ଶେଷ ସମୟ ନଥାଏ। ଅଭିନେତା ମରିବା ପର୍ଯ୍ୟନ୍ତ ଅଭିନେତା ଥାଏ। ମୁଁ ମୋ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ଏଇ ମୋର ପରିଚୟଟିକୁ ବଜାୟ ରଖିବି ଏବଂ ଓଡ଼ିଶାର ସବୁ ଦର୍ଶକମାନଙ୍କ ପାଇଁ ନିଜକୁ ପୁଣି ଥରେ ରଙ୍ଗ ଲଗାଇ ଛିଡ଼ା ହେବି ଏବଂ ତାଙ୍କୁ ଖୁସି କରିବାକୁ ଚେଷ୍ଟା କରିବି। ଆଜି ସନ୍ଧ୍ୟାରେ ମୋତେ ଏଭଳି ଏକ ଅଭିନବ ଢଙ୍ଗରେ ଏଠି ସମ୍ମାନିତ କରିଥିବାରୁ ମୁଁ ତରଙ୍ଗ ଟିଭି ମ୍ୟାଡ଼ାମ ଜାଗି ମଙ୍ଗତ ପଣ୍ଡା ଏବଂ ତରଙ୍ଗର ସମସ୍ତ କର୍ମକର୍ତ୍ତାମାନଙ୍କୁ ତଥା ଆଜି ମଞ୍ଚରେ ଯେଉଁମାନେ ସବୁ ଅଂଶଗ୍ରହଣ କରୁଛନ୍ତି, ମାନେ ଉଦ୍ଘୋଷକଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ନାଚ ଗୀତରେ ଆପଣଙ୍କ ମନ କିଣୁଛନ୍ତି ଏବଂ ଯେଉଁମାନେ ୟା ପଛରେ ଅଛନ୍ତି, ସମସ୍ତଙ୍କୁ ମୁଁ ମୋ ତରଫରୁ ଅଜସ୍ର ଧନ୍ୟବାଦ। ଅଠାଅଶୀ ମସିହାରେ ଶହେନ୍ଶା ରିଲିଜ୍ ହେଇଥିଲା ଏବଂ ଲାଲପାନ ବି ରିଲିଜ୍ ହେଇଥିଲା, ଡବଲ ରୋଲ୍ ରିଭେଞ୍ଜ ଡ୍ରାମା। ସୁନାପୁଅ ହଉ, ଲେଖୁ ଲେଖୁ ଲେଖିଦେଲେ ହଉ, ହୃଦୟ ବିଦାରକ ଚିନି ହଉ, ତୁ ଥିଲେ ମୋ ଡର କାହକ ହଉ, ଅର୍ ତରଙ୍ଗ ସିନେ ପ୍ରଡକ୍ସନ୍ସ ସୁମିତ୍ରା ଦେବୀର ଜଗା ହାତରେ ପଘା। ଥ୍ୟାଙ୍କ ୟୁ ଭେରି ମଚ୍। ବେଶୀ ସମୟ ନେବିନି, ସେଇ ମାଣିକ ସେଇ
ବିଜୁଳି ସେଇ ଲାଲପାନ ବିବି ସେଇ କଣ୍ଢେଇକୁ ଆମେ ସମ୍ମାନିତ କରୁଛୁ। ଦୟାକରି ମଞ୍ଚ ଉପରେ ଆସନ୍ତୁ ପ୍ଲିଜ। कंग्रेचुलेशंस। जगी तो घर बहु हो आसिक झीठू बड़ कम करु आम छोट बलू ओडिशारु अच्छू आवल महाश्वेता मुवि देखापी वन्स इन अ वाइल माँ मत अलाउ करा जावी देखा लगे एंड वी हैव सीन ग्रोइंग अप दिस ब्यूटी हू रिमेन्स अ ब्यूटी एंड आई सेड यू आर अ प्राइड अफ ओडिशा। नमस्कार। जय जगन्नाथ। कि सुंदर भाव में आपण मैंने मोर 44 वर्षर चलचित्र जीवनटा को देखले से जगी मैम तरंग हृदय आपण को अजस्र धन्यवाद। बहुत कलाकार अच्छा नहांती जो मान सांगे मु काम करी आसली जो मैंने मत आज ये आसी पहुँचे मो कला मोर को आर्टिस्ट मो को आर्टिस्ट माने मते एते साहाज्य करछंती शेष श्रावण से ही 16-17 वर्ष झियो जेतेबेले ए इंडस्ट्री पाद देला सेतेबेले ताकु संभालिया पई थिले हेमंत दास दुखीराम स्वाई आउ बहुत बड़े बड़े कलाकार प्रशांत नंद तापरे आस्ते आस्ते गोटे गोटे स्टेप मु आगु को बढ़िली। आज सबु कलाकार सबु टेक्नीशियन मान को हृदय बहुत बहुत धन्यवाद। वर्षा होता है राति तीन टे जोबले नाचियाप कहुए से हाथ उठेनी फाइट करने कहुए गोड़ उठेनी से काच ग्लास रे गरम गरम चाह आ जो भाईटी स्पॉट बॉयटी निद बलुबलु उठिक आस बढ़े दिए मुझे मो हृदय मन पकाउे गोटे कलाकार हाँपी हिरोइन हाँपी आसी नी कि भाभी भी नी के स्वप्न भी देखी नहीं दिस वाज डेस्टिनी। मुझे ये विषय स्वप्न देखी नी जे दीटी लोक मो लाइफ रे जी जदि मो साथ दे न था मुझे एत बाट आसी पार ना जे मोर क्यारिर बिगिनिंग रु एपर्यंत लाइक ए पिलर मो पाखे ठिया से होती मो हजबैंड मिस्टर शिरीश राउतराय सब बड़े पर्दा पचर रही लेकिन मो पचर गोटे पिलर भाया ठिया नहले इत्ते बड़ जर्नी मोपी असंभव था जी मोटे 44 वर्ष नहीं आसली से होती ऑडियंस 44 वर्ष केमी कटिगला स्नेह भल पाइबार मुझे जापाली ना तुमको चाहूँ मन सब राति सब दिन सब राति सब दिन भोलार फगुण परे मेघर श्रवण परे तुमको चाहूँची मन सब दिन सबुदीन। मेहर भाई वी लव यू वी लव यू। मिहिर माने सूर्य राव गोटे ना ओडिया चलचित्र जगत ओडिया ऐतिह्य ओडिशा रे ए सूर्य ए मिहिर केबे अस्त हबो ना। गोविंदा जी आप में और इनके एक समांतर है ये तय करना बहुत मुश्किल है कि आप दोनों बेहतरीन इंसान पहले है या बेहतरीन अभिनेता पहले है। लेकिन आप दोनों ने ये साबित कर लिया कि अच्छे एक्टर बनने के लिए बेहतरीन इंसान बनना जरूरी है। एंड मिहिर भाई यू आर दैट गोविंदा जी आप वो हैं। सर 90s रे फैमिली ड्रामा होता मुन्ना भाई अच्छा सिद्धांत भाई
इज हियर मुना भाई सांगे विजय सारंग सांगे आप सब पारिवारिक फिल्म सोर लाइक द डैशिंग कॉप इन वस्त्रहरण स्त्री पवित्र बंधन बो जो थे आपल अटल टलम हेनी के टलम होना लक्ष्मण रेखा जोबले लगुला जे आप पॉजिटिव रोल रे आगे जी मिहिर भाई ये रोल करेंगे गोटे 360 डिग्री रिटर्न कले आपको हृदय विदारक अभिनय दे पुओ मोर भोला शंकर बहुत कम रेकर्ड है सर कि गोटे लाइन रे पांचटा भाषा आपण डायलॉग कहते तमिल तेलुगु बंगाली पंजाबी आसामीस ब्रह्मपुरिया संबलपुरिया इन मुन्ना लव स्टोरी इट्स अ रिकॉर्ड नोबडी हैज डन यू बिफोर शायद गोविंदा जी ने एक सीन में हद कर दिया आपने में छः छः रोल किया था इन्होंने एक लाइन में छः छः भाषा में डायलॉग बोले थे पुणी आपण शोभायात्रा चलिया आ गोटे हाबिली आपण देले आमको अभिमन्यु काका काका सिलेक्शन भी करे इलेक्शन भी करे हाँ वी लव यू आपण गोटे चलंत मनुमेंट आप इंस्टिट्यूट ऑफ एक्टिंग एंड द बेस्ट थिंग इज आप देखिले आम खुशी हो आम समस्त सम्मान करचु लाइफ टाइम अचीवमेंट प्रदान करने को मु निमंत्रण करी द वन एंड ओनली वन ऑफ द ग्रेटेस्ट मोस्ट वर्सटाइल एक्टर्स द हीरो नंबर वन श्री गोविंदा जी आहाँ को अवार्ड दिया जिवो श्री मिहिर दास बाबू दया करी मंच पर आसंत This is a photo freeze moment. So, Danji, a few words. धन्यवाद मु कहा कु देबी मु सेटा भी बुझी पड़नी टाणी ही के चली आसछि चालीस वर्ष ता भितरु तीस वर्षर भागीदारी मो सांगरे नहीं किंतु हीरो आउ जीरो रो कथा नथिला हाँ से हीरो भी थिला ता सांगरे जीरो भी थिला मिसिकरी आमे 10 रु 10 मार्क पाउथिलु जीरो को काटी देले एक एक को जदि छाड़ी देबे सुन मु कहा को रखिबी कहा को छाड़ीबी कथा थिला सेठी एठी की जो माने भी आसी चंती समस्ते आसी चंती निज निज सिंगरे माटी ताड़ीबा पाई किंतु कथा रे भी गोटे अछि जोड़ा को घोड़ा सरी नुहे ये थिला मोर आउ मिहिर भाई को कहानी लाइफ टाइम अचीवमेंट रो अवार्ड मिहिर भाई को मु कहूनी जे एटा लाइफ टाइम अचीवमेंट अवार्ड मिली गला तो सेठी आमर यात्रा सरी गला मिहिर मुख को पाई प्रत्येक समय रे गोटे गोटे लाइफ टाइम अचीवमेंट अवार्ड आउ गोटे गोटे पाद आगो को आगेबा एवं मोर 4 नंबर चलचित्र जोटा थिला भाई हला भगारी सेठू आरंभ होता आम दिजकर एकाठी काम करिवार यात्रा मोर आज्ञा के हीरोइन जोड़ी है नहीं मो कपाल नहीं यही मोर गोटे जोड़ी बोली आप आम जितेबले खोजुचे गोटे जे नहीं आउ गोटे आर्टिस्ट एका सांगे आम काम करवा दुई दुईटा हीरो तीनटा हीरो एका सांगे काम करवा एथिरे कौनसी जिनस नहीं जे इनसिक्योरिटी कौटी आसवा आमे तो एत वर्ष 30 वर्ष काम करम भितर के इनसिक्योरिटी नहीं जो जगह मु कम अच्छी
ସେ ଶୂନ୍ୟସ୍ଥାନକୁ ମିହିର ଭାଇ ପୂରା କରିଛନ୍ତି। ଯେଉଁ ଜାଗାରେ ମିହିର ଭାଇ କହିଲେ ଯେ ଦୁର୍ବଳ କହିକି ସେ ଜାଗାକୁ ମୁଁ ପୂରା କରିଛି। ଆମେ କାମ କରିଛୁ ଚଳଚ୍ଚିତ୍ର ପାଇଁ ଏବଂ ତା ଭିତରେ ଆମେ ଖୁସି ପାଇଛୁ ଏବଂ ଗୋଟେ ପରିବାର ଭଳି ଆମେ ରହିଛୁ। ନମସ୍କାର। ଆଉ ଆଜିର ଇଏ ଯେଉଁ ପୁରସ୍କାର ଫି ବର୍ଷ ଆମେ ଆସୁ, ଏ ଝିଅଟି ଥାଏ, ଆନନ୍ଦ ଥାଏ। ଆଉ ଏଥରର ଯେଉଁ ସମ୍ମାନ ବା ପୁରସ୍କାର ଆତଙ୍କ ମିଶା ଆନନ୍ଦ ଆଜ୍ଞା, ଯେ ବହୁତ କଲ, ଭଲ କଲ, ଭଲ ପାଇଲ ଇତ୍ୟାଦି ଇତ୍ୟାଦି କଲ, ଏଇଟା ନିଅ ଏବଂ ବହୁତ ଡେଇଁଲ, ବହୁତ ଥେଇଥେଇ ହେଲ, ଘରକୁ ଯାଇ ନାତି ନାତୁଣୀ ଖେଳାଅ, ଇଏ ଦୁଇଟା କଥାର କଥା ଆଜ୍ଞା। ତଥାପି ତା ଭିତରେ ଗୋଟେ ଆଶା ଦେଇଦେଇଛନ୍ତି ଯେ ଇଏ ଲାଇଫ୍ ଟାଇମ୍, ଆଜିଠୁ ଲାଇଫ୍ ଆରମ୍ଭ ହେଲା। ଆପଣମାନେ ଖାଲି ତାଳି ବଜେଇ ଆଶୀର୍ବାଦ କରନ୍ତୁ, ମୁଁ ସେଇଥିରେ ଆଜ୍ଞା ଲାଗି ରହିବି। ଇଏ ଆଜ୍ଞା ଯେଉଁ ସମ୍ମାନ, ଯେଉଁ ପୁରସ୍କାର, ଏଥିରେ ବହୁ ଅସଂଖ୍ୟ ବ୍ୟକ୍ତିତ୍ୱଙ୍କର ଭାଗ ଅଂଶ ଯୋଗ ଅଛି। ଜହ୍ନ ଉଠିଥିବ, ତାରା ଫୁଟିଥିବ, ୱଣ୍ଡରଫୁଲ ବ୍ୟୁଟିଫୁଲ ଅଡିଏନ୍ସ। ଯେଉଁ ମହାନ ପ୍ରଥା ତରଙ୍ଗ ସିନେ ଉତ୍ସବର ପ୍ରତ୍ୟେକ ବର୍ଷ ପାଳିତ ହେଉଛି, ଏ ବର୍ଷ ବି ଏଡ଼େ ବଡ଼ ଦାୟିତ୍ୱ ମୋତେ ଦିଆହେଇଛି, ସେଥିପାଇଁ ମୁଁ କୃତଜ୍ଞ। ଯେଉଁ କିମ୍ବଦନ୍ତୀଙ୍କୁ ଆଜି ସମ୍ମାନିତ କରାଯାଉଛି, ମୁଁ ନିଜକୁ ତାଙ୍କ ପାଇଁ ତିନି ଭାଗରେ ବିଭକ୍ତ କରିଦେଇଛି। ମୁଁ ଗୌରବଶତ କହିପାରିବି ମୁଁ ତାଙ୍କର ବଡ଼ ପୁଅ ଏବଂ ପୁତ୍ରା, ଆ ଡାଏ ହାର୍ଡ ଫ୍ୟାନ୍ ଆଣ୍ଡ ଆକ୍ଟର ଆଣ୍ଡ ଷ୍ଟୁଡେଣ୍ଟ ବୁଧାୟତେ ମହାନ୍ତି। ତାଙ୍କ ଶୋଭାଯାତ୍ରା ଆରମ୍ଭ ହୋଇଥିଲା 1982 ମସିହାରେ। ବୋଧହୁଏ ସମସ୍ତଙ୍କ ଘରେ କଲର୍ ଟିଭି ନଥିଲା। ଆଣ୍ଡ କଟ୍ ଟୁ 40 ବର୍ଷ ପରେ 2022 ଇନ୍ ଦ ଇରା ଅଫ୍ ଆମାଜନ୍, ନେଟଫ୍ଲିକ୍ସ, ଇନ୍ଷ୍ଟା ରିଲ୍ସ ଏବଂ ତରଙ୍ଗ ପ୍ଲସ୍ ଡିଜିଟାଲ ମିଡ଼ିଆରେ ସେ ନାୟିକା ଆଜି ବି ଅଛନ୍ତି, କିମ୍ବଦନ୍ତୀ ରୂପରେ ଆଉ ଆଗକୁ ବି ରହିବେ। ସେତେବେଳେ 80s ନାୟିକାମାନଙ୍କ ପାଇଁ ନୂତନ ନୂତନ ଭୂମିକା ଆରମ୍ଭ ହୋଇଯାଇଥିଲା। ରାସ୍ତାରେ ରାଜୁ ମିଶ୍ରଙ୍କ ଦଶହରା ବ୍ଲକ୍ବଷ୍ଟର ଡମରୁ ଧରିକି ମାଙ୍କଡ଼ ସହିତ ନାଚ ଟିକେ ଟିକେ ଆପଣ ହିଁ କରିପାରୁଥିଲେ, ଯେ ଆପଣଙ୍କର କୋଷ୍ଟାର ଏବଂ ସ୍ୱାମୀ ଆମ ସମସ୍ତଙ୍କର ପ୍ରିୟ ମହାନାୟକ ଉତ୍ତମ ମହାନ୍ତିଙ୍କ ସହିତ ଆପଣ ଅଜସ୍ର ଫିଲ୍ମ କରି ଓଡ଼ିଆମାନଙ୍କ ହୃଦୟ ବିଷୟରେ ହୃଦୟରେ ବସିଯାଇଛନ୍ତି, ସୁନାମ ଜାଗା କରିକି। ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପ୍ରଦାନ କରିବା ପାଇଁ ମୁଁ ନିମନ୍ତ୍ରଣ କରିବି ଆମର ଅତି ପ୍ରିୟ ଅପରିଚିତା ମ୍ୟାଡ଼ାମ, ଦୟାକରି ମଞ୍ଚ ଉପରକୁ ଆସନ୍ତୁ। Once again. ପ୍ଲିଜ୍ ଆଗେ ଆପଣମାନେ ବସି ପଡ଼ନ୍ତୁ, ନହେଲେ ମୋତେ ବହୁତ ଭାରି ଭାରି ଲାଗୁଛି। ପ୍ଲିଜ୍ ବସନ୍ତୁ, ଥ୍ୟାଙ୍କ ୟୁ। ବହୁତ ସୁନ୍ଦର ମୁହୂର୍ତ୍ତ, ବହୁତ ହଜିଯାଇଥିବା ଜିନିଷକୁ ମୁଁ ଆଜି ପୁଣି ଭେଟିଲି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ତରଙ୍କୁ, ଆପଣଙ୍କୁ ସମସ୍ତଙ୍କୁ, ଦେବୀକୁ ଧନ୍ୟବାଦ, ରଞ୍ଜନକୁ ଧନ୍ୟବାଦ, ଏଠି ଉପସ୍ଥିତ ଥିବା ସମସ୍ତଙ୍କୁ ଧନ୍ୟବାଦ, ବିଶେଷ କରି ମୋ ପୁଅକୁ, ବଡ଼ ପୁଅକୁ ଧନ୍ୟବାଦ। ମୁଁ ଭାବୁଥିଲି ଯେ ଗୋଟେ କଳାକାର ଜୀବନରେ ବହୁତ କିଛି ଥାଏ, ଈଶ୍ୱର ତାକୁ ଅସୀମ ଶକ୍ତି ଦେଇଥାନ୍ତି, ଯାହା ବି ଥାଉ ତାକୁ ଛାତି ଭିତରେ ଚାପି ରଖି ପୁଣି ପର୍ଦ୍ଦା ସାମ୍ନାକୁ ସେ ଆସେ, ସେ ହସାଏ, ସେ କନ୍ଦାଏ। ତ ମୁଁ ଭାବିଥିଲି ଯେ ମୁଁ ଆଉ ପାରିବି କି ନାହିଁ ବୋଲିକିରି, କିନ୍ତୁ ଆଜି ଏଇ ମୁହୂର୍ତ୍ତ ପୁଣି ମୋତେ ସାହସ ଦେଲା, ନାହିଁ ମୁଁ ପାରିବି।
ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମୋତେ ମୋ ସାଙ୍ଗରେ ପୁଣି ଥରେ ଭେଟ କରାଇବାର ଧନ୍ୟବାଦ ଥ୍ୟାଙ୍କ ୟୁ ବ୍ୟୁଟିଫୁଲ୍ ଲେଡ଼ିଜ୍ ଜାଗି ମ୍ୟାମ୍ ଆପଣମାନେ ବସିପାରନ୍ତି କଳାର ସଂସ୍କୃତିର ଚଳଚ୍ଚିତ୍ରର ଶୋଭାଯାତ୍ରା ଏହାଙ୍କ ସୁପୁତ୍ର ବାବୁଶାନ ବି ଆଗକୁ ବଢ଼ି ଚାଲିଛି ଏଇଟା ଆମ ପାଇଁ ଶାନର କଥା ମ୍ୟାଡ଼ାମ୍ ବହୁତ ସୁନ୍ଦର ଲେଖନ୍ତି ସଙ୍ଗୀତ ଅଧ୍ୟୟନ ବି କରନ୍ତି ସେ ଗୋଟେ ଗୀତ ଲେଖିଛନ୍ତି ସେ ଗୀତକୁ ସଙ୍ଗୀତରେ ରଚିଛନ୍ତି ଏବଂ କଣ୍ଠଦାନ କରିଛନ୍ତି ଆମ ସମସ୍ତଙ୍କ ପ୍ରିୟ ଭାଇ ଆଉ ତାରକା ବାବୁଶାନ ମହାନ୍ତି ମୁଁ ଅନୁରୋଧ କରୁଛି ବାବୁଶାନ ଦୟାକରି ମଞ୍ଚ ଉପରକୁ ଆସନ୍ତୁ ଜହ୍ନ ତୁମେ ଉଜୁଳା ନଦୀର ଜହ୍ନ।